ଏବେ ଏବେ ଆସୁଛି ସବୁଠାରୁ ବଡ଼ ଖବର ଯାହା ଆପଣ ସମସ୍ତଙ୍କର ରହିଥିଲା ଅପେକ୍ଷା କେବେ ସୁଦ୍ଧା ପ୍ରକାଶ ପାଇବ ମେଟ୍ରିକ ରେଜଲ୍ଟ ଏବେ ଆପଣମାନେ ଦେଖିପାରୁଥିବେ ନ୍ୟୁଜ୍ରେ ଅପଡେଟ୍ ଆସିଛି ଆସନ୍ତା 18 ତାରିଖରେ ପ୍ରକାଶ ପାଇବାକୁ ଯାଉଛି ମେଟ୍ରିକ ପରୀକ୍ଷା ଫଳ ଏହା ଛଡ଼ା ଦିନ 12 ସୁଦ୍ଧା ସବୁ ଛାତ୍ରଛାତ୍ରୀ ସେମାନଙ୍କର ରେଜଲ୍ଟ ମଧ୍ୟ ଜାଣିପାରିବେ ଏନେଇ ଯଦି ଭାବୁଥିବେ ଆପଣମାନେ କେଉଁ ୱେବସାଇଟ୍ ଯୋଗେ ରେଜଲ୍ଟ ସର୍ବପ୍ରଥମେ ଆସିବ ତେବେ ଯାହାର ଲିଙ୍କ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ ଆପଣମାନେ ଯାଇ ମଧ୍ୟ ଚେକ୍ କରି ଏବେକା ଏବେ ଚେକ୍ କରିପାରିବେ ତେବେ ସବୁଠାରୁ ବଡ଼ ଖବର ଆସନ୍ତା ମେ ମାସ 18 ତାରିଖରେ ପ୍ରକାଶ ପାଇବାକୁ ଯାଉଛି ମେଟ୍ରିକ ପରୀକ୍ଷା ଫଳ ତେବେ ଯାହା ସମସ୍ତଙ୍କର ମଧ୍ୟ ରହିଥିଲା ଅପେକ୍ଷା ମେଟ୍ରିକ ସହିତ ସଂସ୍କୃତ ମଧ୍ୟମ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ୍ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ ଏନେଇ ଆଜି ବୋର୍ଡ କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ ଡକାଯାଇଥିବା ସୂଚନା ମିଳିଛି ଆଉ ଏ ବୈଠକରେ ରେଜଲ୍ଟ ସମ୍ପର୍କିତ କର୍ତ୍ତୃପକ୍ଷ ତାରିଖ ଏବଂ ସମୟ ମଧ୍ୟ ଘୋଷଣା କରିଥିଲେ ତେବେ ବଡ଼ ଅପଡେଟ୍ ମୁତାବକ ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ମେଟ୍ରିକ ରେଜଲ୍ଟ ତେବେ ୱେବସାଇଟ୍ର ଲିଙ୍କ ଡେସ୍କ୍ରିପ୍ସନ୍ରେ ଅଛି ଯାଇ ମଧ୍ୟ ଚେକ୍ କରି ନିଅନ୍ତୁ।